ଯେଉଁଭଳି ଭାବରେ ଘର ଭିତରକୁ ଏଣ୍ଟ୍ରି କରିବା ପାଇଁ ସବୁ ରାସ୍ତା କିଛି କ୍ଲିୟର କରାଯାଉଛି ଆସ୍ତେ ଆସ୍ତେ, ଯେଉଁଭଳି ଭାବରେ ଯେହେତୁ ବର୍ତ୍ତମାନ ସମୟରେ ଡିମ୍ପଲ କିଛି ସମୟ ପରେ ମଧ୍ୟ ପ୍ରବେଶ କରିପାରନ୍ତି, ତ ସେଥିପାଇଁ କିଛି ମହିଳା ପୋଲିସକୁ ମଧ୍ୟ ପୋଲିସ ଅଧିକାରୀମାନେ ସେମାନଙ୍କୁ ବର୍ତ୍ତମାନ ସମୟରେ ଡାକିଛନ୍ତି। ସେ କେଉଁ ରୁମ୍ରେ ରହିବେ, କେଉଁଠି ରହିବେ, ଗୋଟିଏ ପଟେ ଆମେ ଯେମିତି ପ୍ରତିକ୍ରିୟା ନେଉଥିଲେ, ଡିମ୍ପଲ କହୁଛନ୍ତି ଯେ ତାଙ୍କର ସ୍ୱାମୀଙ୍କ ରୁମ୍ ଯେହେତୁ ତଳେ ରହିଛି ସେଇଠି ସେ ରହିବେ, କିନ୍ତୁ ଅନ୍ୟପଟେ ଯେଉଁ ସିଡ଼ି ରାସ୍ତା ପଟେ ତାଙ୍କ ଶ୍ୱଶୁର ଆସିଛନ୍ତି, ଅର୍ଥାତ୍ ମୁଖ୍ୟ ଗେଟ୍କୁ ନ ଖୋଲି ଆପଣ ଦେଖୁଛନ୍ତି, ତାଜା ଚିତ୍ର ଦେଖୁଛନ୍ତି, ପ୍ରୋଟେକ୍ସନ ଅଫିସର ଏବଂ ମହିଳା ପୋଲିସ କର୍ମଚାରୀ ଏବଂ ଯେଉଁଭଳି ଭାବରେ ସୁମିତଙ୍କର ବାପା ଅର୍ଥାତ୍ ଡିମ୍ପଲଙ୍କ ଶ୍ୱଶୁର ସମସ୍ତେ ଘର ଭିତରକୁ ବର୍ତ୍ତମାନ ପ୍ରବେଶ କରିଛନ୍ତି, ରୁମ୍ ଦେଖୁଛନ୍ତି ଯେଉଁଭଳି ଭାବରେ ଘର ଭିତରକୁ ପ୍ରବେଶ କରିକି ସେ କେଉଁଠି ରହିବେ, ସେହି ବ୍ୟବସ୍ଥୀକରଣକୁ ନେଇକି ବର୍ତ୍ତମାନ ସମୟରେ ସେ ଘର ଭିତରେ ରହିଛନ୍ତି। ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି ଯେ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ଯେ ଯେମିତିକି ଯେଉଁଭଳି ଭାବରେ ସେଇ ଚିତ୍ର ଦେଖୁଛନ୍ତି, ସେଇ ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି ସେଇ ରାସ୍ତା ଦ୍ୱାରା ଯେମିତିକି ବର୍ତ୍ତମାନ ସମୟରେ କିଛି ମହିଳା ପୋଲିସ କର୍ମଚାରୀ ଏବଂ ଡିମ୍ପଲଙ୍କ ଶ୍ୱଶୁର କଥା କହିବା, ଏ ସମସ୍ତେ ମଧ୍ୟ ଯାଇଛନ୍ତି। ରୁମ୍ କେଉଁ ବ୍ୟବସ୍ଥା ରହି ରୁମ୍ରେ କେଉଁ ବ୍ୟବସ୍ଥୀକରଣ ହେଉଛି, କେଉଁ ରୁମ୍ରେ ସେ ରହିବେ, ତାକୁ ନେଇକି ବର୍ତ୍ତମାନ ସମୟରେ ଯେମିତିକି ପୋଲିସ କର୍ମଚାରୀମାନେ ମଧ୍ୟ ଘର ଭିତରକୁ ପ୍ରବେଶ କରିଛନ୍ତି। ଶକ୍ତିଶାଳୀ ଆମେ କହିପାରିବା ଯେ କିଛି ସମୟ ପରେ ପରେ ଯେମିତିକି ସେ ନେଇକି କାମ କରୁଛୁ, ମୁଁ ୟା ବାବଦରେ ଆଉ କିଛି ପ୍ରତିକ୍ରିୟା ଦେବିନି, ଏବେ ଆଉ କାମ ଚାଲୁ। ଦେଖନ୍ତୁ ସ୍ପଟରେ ପୋଲିସ ଅଛନ୍ତି, ଯେଉଁଭଳି ଭାବରେ ପୋଲିସ ମଧ୍ୟ ଯେମିତିକି ଯେଉଁଭଳି ଭାବରେ ଡିମ୍ପଲକୁ ସୁରକ୍ଷା ଦୃଷ୍ଟିରୁ କଥା କହିବା, ଏସବୁ କ୍ଷେତ୍ରରେ ଆପଣ ଦେଖୁଛନ୍ତି ଏବେ ସିଧାସଳଖ ଡିମ୍ପଲ ମଧ୍ୟ ଆସୁଛନ୍ତି, ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ଦେଖନ୍ତୁ କିଛି ପୋଲିସ କର୍ମଚାରୀଙ୍କ କଥା କହିବା, ଯେଉଁଭଳି ଭାବରେ କର୍ମଚାରୀଙ୍କ କଥା କହିବା ଏବଂ ଯେଉଁ ରୁମ୍ କଥା କହୁଛନ୍ତି ସେଇ ରୁମ୍ ବର୍ତ୍ତମାନ ସମୟରେ ପ୍ରୋଟେକ୍ସନ ଅଫିସର ଯାଇକି ଗୋଟିଏ ପରେ ଗୋଟିଏ ରୁମ୍ ଦେଖୁଛନ୍ତି, ଆଉ ସେଇ ଯେଉଁ କେଉଁ ରୁମ୍ରେ ଡିମ୍ପଲ ରହିବେ, ଡିମ୍ପଲଙ୍କର ଯେମିତିକି ଅଭିଯୋଗ ରହୁଛି ଯେ ଯେଉଁଭଳି ଭାବରେ ତାଙ୍କ ସ୍ୱାମୀଙ୍କ ରୁମ୍ରେ ରହିବେ, କିନ୍ତୁ ଅନ୍ୟପଟେ ଉଭୟ ମାଜିଷ୍ଟ୍ରେଟଙ୍କ କଥା କହିବା, ଯେମିତିକି ପୋଲିସ କର୍ମଚାରୀଙ୍କ କଥା କହିବା, ପ୍ରୋଟେକ୍ସନ ଅଫିସରଙ୍କ କଥା କହିବା, ସମସ୍ତେ ବର୍ତ୍ତମାନ ସମୟରେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଆଲୋଚନା କରିବା, ପୁଣି ଆଉଥରେ ଡିମ୍ପଲ ନିକଟକୁ ଯିବା, ଆଲୋଚନା କରିବା ଯେ ଯେଉଁଭଳି ଭାବରେ ସେ କ'ଣ କହୁଛନ୍ତି ବର୍ତ୍ତମାନ, ଯେହେତୁ ପ୍ରୋଟେକ୍ସନ ଅଫିସର ଏବଂ ଯେମିତିକି କ'ଣ କହିବେ, ଯେହେତୁ ସିଡ଼ି ବାଟରେ ସେମାନେ ଯାଇଛନ୍ତି, କେଉଁଠିକି ଯାଇଥିବେ, କେମିତି କେଉଁ ରୁମ୍ ଆପଣଙ୍କୁ ଦରକାର, ଏସବୁ ଆପଣଙ୍କର ମୁଁ ଦେଖନ୍ତୁ, ଯେଉଁଟା ମୋ ସ୍ୱାମୀଙ୍କ ରୁମ୍ ଅଛି, ତଳ ରୁମ୍ରେ ଯେଉଁ ବେଡ୍ରୁମ୍ ଅଛି, ଯେଉଁଟା ମୋତେ ପ୍ରଥମେ ଆଣି ରଖିଥିଲେ, ମୁଁ ସେଇ ରୁମ୍ରେ ହିଁ ରହିବି। ଆଉ ଯେହେତୁ ସେଇଟା ମୋ ସ୍ୱାମୀଙ୍କ ବେଡ୍ରୁମ୍, ଯେହେତୁ ମୁଁ ସେଇଠି ପ୍ରଥମେ ରହୁଥିଲି, ତ ସେଇଠି ହିଁ ମୁଁ ରହିବି। ଆପଣ ସେମିତି କିଛି ଅନୁରୋଧ କରିଥିଲେ କି ଆପଣଙ୍କ ସହିତ ପ୍ରୋଟେକ୍ସନ ଅଫିସର ହୁଅନ୍ତୁ, ପୋଲିସ ଅଧିକାରୀ କିଛି ଆଲୋଚନା କରିଛନ୍ତି? ମୋ ସହିତ କିଛି ଆଲୋଚନା ସେମାନେ କରିନାହାନ୍ତି, ସେଠି ଡାଇରେକ୍ଟ ସେମାନେ ଯାଇଛନ୍ତି, କୌଣସି ଆଲୋଚନା ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ଡିଷ୍ଟ୍ରିକ୍ଟ ଯେଉଁ ମାଜିଷ୍ଟ୍ରେଟ ଆସିକି ଉପସ୍ଥିତ ଅଛନ୍ତି, ଆମେ ପ୍ରତି ଶୁଣନ୍ତୁ, ଆପଣ ଦେଖୁଛନ୍ତି ଯେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଶ୍ୱଶୁର ଘର ଲୋକ କେମିତି ସହଯୋଗ କରିବେ, କେମିତି ସହଯୋଗ ମିଳିବ, ତାକୁ ନେଇକି ବର୍ତ୍ତମାନ ସମୟରେ ପ୍ରୟାସ କରାଯାଉଛି। ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି, ଯେ ଗୋଟେ କଥା ହେଉଛି ଯେମିତିକି ଡିମ୍ପଲ ଯିବେ ଘର ଭିତରକୁ, ଏ ସମସ୍ତେ ଦେଖୁଛନ୍ତି ପୋଲିସ କର୍ମଚାରୀ ଉଭୟ ପ୍ରୋଟେକ୍ସନ ଅଫିସର ସେମାନେ ଆସିକି ପହଞ୍ଚିଛନ୍ତି, ରୁମ୍ ଦେଖିକି ପହଞ୍ଚିଛନ୍ତି, ଆମେ ପ୍ରତିକ୍ରିୟା ନେବା।
ଘରକୁ ନେବା ପାଇଁ ଏବେ ଅର୍ଡ଼ର ହେଇଛି, ଯେଉଁଟାକି ତାଙ୍କ ହାତରେ ହେଲା ଆସିବାକୁ କ'ଣ ରହିବା ପାଇଁ ଦେଖିବା ହାତରେ ହେଲା କହୁଛନ୍ତି ମୋତେ ଦୁଇ ତିନି ସମୟ ଦିଅନ୍ତୁ ସଫା କରିବୁ। ସେ କହିଲେ ଉପରେ ରହିବେ, ଉପରେ ଗୋଟେ ବାଥରୁମ୍ ଲାଟ୍ରିନ୍ ଅଛି। ଶୁଣୁଛନ୍ତି ଯେ ପ୍ରକ୍ରିୟାକରଣ ଆରମ୍ଭ ହୋଇଛି, ପ୍ରୋଟେକ୍ସନ ଅଫିସର ଯେମିତିକି କହୁଛନ୍ତି ଯେ ଯେଉଁଭଳି ଭାବରେ ଆଲୋଚନା ହୋଇଛି ସେ ଉପରେ ରହିବା ପାଇଁ ତାଙ୍କର ଶ୍ୱଶୁର ଘର ପକ୍ଷରୁ ମଧ୍ୟ କୁହାଯାଉଛି। କିନ୍ତୁ ଏପଟେ ଡିମ୍ପଲ ଯେଉଁଭଳି ଭାବରେ ସେ କହୁଛନ୍ତି ଯେ ତାଙ୍କ ସ୍ୱାମୀଙ୍କ ରୁମ୍ରେ ରହିବା ପାଇଁ।